ସାମ୍ବାଦିକ ମାନଙ୍କୁ ଅତ୍ୟାଚାର ସହିବୁ ନାହିଁ, ସହିବୁ ନାହିଁ, ସହିବୁ ନାହିଁ। କେନ୍ଦ୍ରାପଡ଼ା ଲଜ୍ଜାଜନକ ଘଟଣା ଆମେ ସହିବୁ ନାହିଁ, ସହିବୁ ନାହିଁ, ସହିବୁ ନାହିଁ। କେନ୍ଦ୍ରାପଡ଼ା ଲଜ୍ଜାଜନକ ଘଟଣା ସହିବୁ ନାହିଁ, ସହିବୁ ନାହିଁ, ସହିବୁ ନାହିଁ। କେନ୍ଦ୍ରାପଡ଼ା ଲଜ୍ଜାଜନକ ଘଟଣା ସହିବୁ ନାହିଁ। ସରକାର ତୁମେ ନିନ୍ଦା କର, ନିନ୍ଦା କର, ନିଜଙ୍କ ସରକାର ସରକାର ତୁମେ ନିନ୍ଦା କର, ନିନ୍ଦା କର, ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ସାମାଜିକ ସୁରକ୍ଷା ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ସାମାଜିକ ସୁରକ୍ଷା ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ସାମ୍ବାଦିକ ମାନଙ୍କୁ ଅତ୍ୟାଚାର ସହିବୁ ନାହିଁ, ସହିବୁ ନାହିଁ, ସହିବୁ ନାହିଁ। କେନ୍ଦ୍ରାପଡ଼ା ଲଜ୍ଜାଜନକ ଘଟଣା ଆମେ ସହିବୁ ନାହିଁ, ସହିବୁ ନାହିଁ, ସହିବୁ ନାହିଁ। କେନ୍ଦ୍ରାପଡ଼ା ଲଜ୍ଜାଜନକ ଘଟଣା ସହିବୁ ନାହିଁ, ସହିବୁ ନାହିଁ, ସହିବୁ ନାହିଁ। କେନ୍ଦ୍ରାପଡ଼ା ଲଜ୍ଜାଜନକ ଘଟଣା ସହିବୁ ନାହିଁ। ପୋଲିସ ପ୍ରଶାସନକୁ ହାଏ ହାଏ, ହାଏ ହାଏ, ହାଏ ହାଏ। ଏହା ପ୍ରତିବାଦ ସଭାର ଉଦ୍ଦେଶ୍ୟ ହେଲା, ଆମେ ବର୍ତ୍ତମାନ ଦେଖୁଥିଲୁ ଯେତେବେଳେ ସାମ୍ବାଦିକମାନେ ସମ୍ବାଦ ପରିବେଷଣ କରିବାକୁ ଯାଉଛନ୍ତି, ସେ ପରିପ୍ରେକ୍ଷୀରେ ଆପଣଙ୍କର ପୋଲିସ ପ୍ରଶାସନ ହଉ କିମ୍ବା ପବ୍ଲିକ ହଉ ସାମ୍ବାଦିକମାନଙ୍କ ପ୍ରତି ଯେଉଁ ଆକ୍ରମଣ କରୁଛନ୍ତି, ତାର ପ୍ରତିବାଦରେ ଆଜି ଯାଜପୁର ଜିଲ୍ଲା ୱେବ୍ ମିଡ଼ିଆ ଆସୋସିଏସନ୍ ସଂଘ ଏହାକୁ ଦୃଢ଼ତାର ସହିତ ନିନ୍ଦା କରୁଛି। ବିଗତ ଦିନରେ କେନ୍ଦ୍ରାପଡ଼ାରେ ଯେଉଁ ଆମର ସ୍ୱାତି ଜେନା ଅର୍ଗସ୍ର ଯେଉଁ ପିଲାମାନେ ତାଙ୍କୁ ଯେଉଁ ଦୁର୍ବ୍ୟବହାର କଲେ, ସେଥିପ୍ରତି ଆମେ ଦୃଢ଼ତାର ସହିତ ନିନ୍ଦା କରୁଛୁ ଏବଂ ସରକାରଙ୍କୁ ମଧ୍ୟ ଆହ୍ୱାନ ଦେଉଛୁ, ଯେଉଁ ତିନି ଜଣଙ୍କ ନାଁ ସେମାନେ ଡିସପ୍ଲେ କଲେ ସେ ଆଜି ପର୍ଯ୍ୟନ୍ତ ସରକାରଙ୍କ ବାହୁ ଛତ୍ରଛାୟା ତଳେ ସେମାନେ ଲୁଚି ଅଛନ୍ତି, ଏପର୍ଯ୍ୟନ୍ତ ତାଙ୍କ ଭିତରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏନି। ଆମେ ସରକାରଙ୍କୁ କହୁଛୁ ତୁରନ୍ତ ଏହାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ସେ ଯେଉଁ ଦୋଷୀ ଯିଏ ଅଛନ୍ତି ତାଙ୍କୁ ଉଚିତ ଦଣ୍ଡ ଦିଅନ୍ତୁ। ଏହା ହେଉଛି ଯାଜପୁର ଜିଲ୍ଲା ୱେବ୍ ମିଡ଼ିଆ ଆସୋସିଏସନ୍ର ପ୍ରତିବାଦର ସ୍ୱର।